ଆଇପିଏଲ୍ 2024 ଆଜିର ଟୁର୍ଣ୍ଣାମେଣ୍ଟରେ ଖେଳାଯିବ 64ତମ ମ୍ୟାଚ୍। ଆଉ ଏଥିରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜେଣ୍ଟା ମଧ୍ୟରେ ହେବ ମହାମୁକାବିଲା। ତେବେ ଆଜି ରାତି 7ଟା ବାଜି 30ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ହେବ ଏହି ଲଢ଼େଇ। ପ୍ଲେ ଅଫ୍ ରେସ୍ ପାଇଁ ଆଜିର ମ୍ୟାଚ୍ରେ ଉଭୟ ଦଳକୁ ବିଜୟ ଜରୁରୀ। ତେଣୁ ଆଜି ଦେଖିବାକୁ ମିଳିବ ମହାଲଢ଼େଇ। ବର୍ତ୍ତମାନ ପର୍ଯ୍ୟନ୍ତ ଦିଲ୍ଲୀ କ୍ୟାପିଟାଲ 13ଟି ମୁକାବିଲା ଖେଳିସାରିଛି, ଯେଉଁଥିରେ ଛଅଟିରେ ବିଜୟ ହୋଇଥିବା ବେଳେ ସାତଟିରେ ପରାସ୍ତ ହୋଇଛି। ତେଣୁ ମୋଟ 12 ଅଙ୍କ ସହ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ରହିଛି। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଦଳ ଭଲ ପ୍ରଦର୍ଶନ କରିନଥିବା ବେଳେ ଶେଷ ଆଡ଼କୁ ଜବରଦସ୍ତ ଖେଳ ଜାରି ରଖିଛି। ଦଳ ଏବେ ବି ପ୍ଲେ ଅଫ୍ ରେସ୍ରେ ନିଜକୁ ରଖିଛି। କୁହାଯାଉଛି, ବାକି ଥିବା ସବୁ ମ୍ୟାଚ୍ରେ ବିଜୟ ହୋଇ ପ୍ଲେ ଅଫ୍ ପାଇଁ ନିଜକୁ କ୍ୱାଲିଫାଏ କରିବାକୁ ଚେଷ୍ଟା କରିବ ଦଳ। ତେବେ ଏହି ଟିମ୍ରେ ଷ୍ଟାର ଖେଳାଳି ଭରପୁର ହୋଇ ରହିଛନ୍ତି। ତେବେ ଆଜିର ମ୍ୟାଚ୍ରେ ରିଷଭ ପନ୍ତ ବ୍ୟାକ୍ କରିବାର ସୂଚନା ରହିଛି। ଗୋଟିଏ ମ୍ୟାଚ୍ରେ ବ୍ୟାନ୍ ଲାଗି ପୂର୍ବ ମୁକାବିଲାରେ ଖେଳିପାରିନଥିଲେ ରିଷଭ ପନ୍ତ। ସେହିପରି ଲକ୍ଷ୍ନୌ ସୁପର ଜେଣ୍ଟାସ୍ ବର୍ତ୍ତମାନ ସୁଦ୍ଧା 12ଟି ମୁକାବିଲା ଖେଳିସାରିଛି, ଯେଉଁଥିରେ ଛଅଟିରେ ବିଜୟ ହୋଇଥିବା ବେଳେ ଛଅଟିରେ ପରାସ୍ତ ହେବାକୁ ପଡ଼ିଛି। ତେଣୁ ମୋଟ 12 ଅଙ୍କ ସହ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ରହିଛି ଦଳ। ତଥାପି ଦଳ ଏବେ ବି ପ୍ଲେ ଅଫ୍ ରେସ୍ରେ ରହିଛି। ତେଣୁ ଆଜିର ମ୍ୟାଚ୍ରେ ବିଜୟ ହୋଇ ପ୍ଲେ ଅଫ୍ ସ୍ଥିତିକୁ ଆହୁରି ମଜବୁତ କରିବାକୁ ଉଦ୍ୟମ କରିବ ରାହୁଲ ବାହିନୀ। Bureau report, Odisha sports.